ପରମାତ୍ମା ଆମ ଭିତରେ ଅନେକ ଗୁଣ ଦେଇଛନ୍ତି। ସେ ଗୁଣ ସବୁକୁ ବୁଝି ବିଚାରି ବ୍ୟବହାର କରିବାକୁ ବିବେକ ବି ଦେଇଛନ୍ତି। ବିବେକର ପରାମର୍ଶରେ କାମ କଲେ ଗୁଣଗୁଡ଼ିକ ଆମ ଅଧୀନରେ ରହନ୍ତି, ଆଉ ବିବେକକୁ ବାଦ ଦେଇ ଇନ୍ଦ୍ରିୟ ସୁଖ ପାଇଁ କାମ କଲେ ଆମେ ଗୁଣମାନଙ୍କର ଦାସ ପାଲଟି ଯାଉ। ସେ ଗୁଣଟି ଆମ ଉପରେ ମାଲିକ ହେଇଯାଏ। ଆମେ ଦୈବ ଗୁଣର ଦାସ ହେଲେ ତ ଜୀବନ ପାଲଟିଯିବ ପୁଣ୍ୟ ପ୍ରବାହିତା ଗଙ୍ଗା, ଆଉ ଯଦି ମନ୍ଦ ଗୁଣଟିଏ ଆମ ମାଲିକ ହେଇଗଲା, ଜୀବନ ପରିଣତ ହେବ ପାପପଙ୍କ ଭରା ପୁଷ୍କରିଣୀରେ। ସମୟକ୍ରମେ ମନ୍ଦ ଗୁଣର ରାଜୁତିରେ ଭଲ ଗୁଣ ମୁହଁ ଲୁଚେଇ ଦିଅନ୍ତି। ଆରମ୍ଭ ହେଇଯାଏ ଜୀବନର ବିପର୍ଯ୍ୟୟ। ଏମିତି ମନ୍ଦ ଗୁଣ ଭିତରେ ଗୋଟିଏ ହେଲା ପରନିନ୍ଦା ବା ପରଚର୍ଚ୍ଚା। ପରନିନ୍ଦା କରିବାକୁ କିଛି ଲୋକ ଜୀବନର ପରମ ତପ ବୋଲି ଭାବି ନେଇଥାନ୍ତି। ଚରମ ଲକ୍ଷ୍ୟକୁ ଭୁଲି ପରନିନ୍ଦାରୁ ପରମ ସୁଖ ସାଉଁଟିଥାନ୍ତି। ପରଚର୍ଚ୍ଚାକୁ ପ୍ରକୃତ ପଥ ବୋଲି ବିଚାର କରନ୍ତି। ବିନା କାରଣରେ ଯେଉଁମାନେ ପର ମନ୍ଦ ଗୁଣକୁ କହିଥାନ୍ତି ଓ ଶୁଣିଥାନ୍ତି, ଏ ଉଭୟଙ୍କୁ ନିନ୍ଦୁକ ବୋଲି କୁହାଯାଇଥାଏ। ଅନ୍ୟର ଆବର୍ଜନାରେ ନିଜ ହୃଦୟକୁ କଳୁଷିତ କରିବାରେ ନିନ୍ଦୁକମାନେ ଖୁସି ହେଇଥାନ୍ତି। ପରନିନ୍ଦା ପରଚର୍ଚ୍ଚା କ୍ଷଣକ ପାଇଁ ମିଠା ଲାଗୁଥିଲେ ବି ଏହା ବିଷ ଭଳି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିନାଶ କରିଥାଏ। ଏହା ଜାଣିସୁଦ୍ଧା ସମାଜରେ ପ୍ରାୟ ସବୁ ବର୍ଗର ଲୋକଙ୍କ ଭିତରେ ଏହି ପ୍ରବୃତ୍ତିଟି ବସା ବାନ୍ଧିଥାଏ। ଏମିତିକି କିଛି ଲୋକ ପରସ୍ପରକୁ ଦେଖିଲେ ନିଜ ଭଲମନ୍ଦ କଥା ଛାଡ଼ି ପରଛିଦ୍ର ଆଲୋଚନା କରିଥାନ୍ତି। ସାଧୁ ସ୍ୱଭାବର ମଣିଷଟିଏ ଅନ୍ୟର ପ୍ରଶଂସା କରି ଆଶ୍ୱସ୍ତ ହେଲାବେଳେ ନିନ୍ଦୁକଟିଏ ପରଛିଦ୍ର ନ ଗପି ଅସୁସ୍ଥ ହୋଇପଡ଼େ। ଜଣଙ୍କର ଅନୁପସ୍ଥିତିରେ ତା ବିପକ୍ଷରେ ଆଲୋଚନା କରିବାକୁ କହନ୍ତି ପରନିନ୍ଦା। କେବେ କେବେ ନିଜର ନିନ୍ଦା ଶୁଣି ମଣିଷ ସୁଧୁରି ଯାଇଥାଏ। ନିଜର ସୁଗୁଣ ଓ ଅନ୍ୟର ଦୁର୍ଗୁଣ ଦେଖୁଥିବା ବ୍ୟକ୍ତି ପରନିନ୍ଦା କରିଥାଏ। କେହି କେହି ନିଜର ପ୍ରତିଷ୍ଠା ହରେଇବା ଭୟରେ ବି ଅନ୍ୟକୁ ନିନ୍ଦା କରିଥାନ୍ତି। ନିଜ ପ୍ରିୟ ଲୋକଙ୍କ ନିନ୍ଦା ଶୁଣିଲେ କଷ୍ଟ ଲାଗିଥାଏ। ଅପରିଚିତ ଲୋକଙ୍କ ନିନ୍ଦା ଶୁଣି କିଛି ପ୍ରତିକ୍ରିୟା ହେଇନଥାଏ, କିନ୍ତୁ ନିଜ ପ୍ରତିଦ୍ୱନ୍ଦ୍ୱୀର ନିନ୍ଦା ଶୁଣି ଭାରି ଖୁସି ଲାଗେ। ପରନିନ୍ଦାର ପରଳ ପଡ଼ିଗଲେ ଆଖିକୁ ସୁଗୁଣ ଦେଖାଯାଏ ନା, ମଣିଷ ପାଲଟିଯାଏ ଦୋଷଦର୍ଶୀ। ପରନିନ୍ଦାରୁ ନିବୃତ୍ତ ରହିଲେ ଜଣେ ସୁଖୀ, ଦୀର୍ଘାୟୁ ଓ ସୁସ୍ଥ ରହିଥାଏ। ପରନିନ୍ଦା କରିବା ଦ୍ୱାରା ନିଜ ଭିତରେ ଅହଙ୍କାର, ଅଭିମାନ ଜମାଟ ବାନ୍ଧେ। ସୁଗୁଣ, ସୃଜନ ଶକ୍ତି ଧୀରେ ଧୀରେ ମଉଳିଯାଏ। ଭିତରୁ ଶାନ୍ତି ଦୂରେଇଯାଏ, ଅନ୍ତର ମଳିନ ହେଇଯାଏ, ଭଲ ସମ୍ବନ୍ଧ ମଧ୍ୟ ତିକ୍ତ ହେଇଯାଏ, ବହୁମୂଲ୍ୟ ସମୟ ନଷ୍ଟ ହୁଏ। ଅନ୍ୟର ଯେଉଁ ଗୁଣକୁ ବାରମ୍ବାର ନିନ୍ଦା କରାଯାଏ, ସେହି ଗୁଣଟି ନିଜ ଭିତରେ ଠୁଳ ହେଇଯାଏ, ସୁଗନ୍ଧରେ ଦୁର୍ଗନ୍ଧ ଲେପି ହେଇଯାଏ। ପରନିନ୍ଦା କରିବା ଦ୍ୱାରା ଯଦି ଆମେ କିଛି କ୍ଷଣ ସୁଖୀ ହେବା ବଦଳରେ ଏତେ ସବୁ ଅସୁବିଧାରେ ପଡ଼ିଥାଉ, ତେବେ ଏଥିରୁ ଦୂରେଇ ଗଲେ କ'ଣ ଚଳନ୍ତାନି? ମଣିଷ ଭିତରେ ଖୁଣ ଯେମିତି ଅଛି, ଗୁଣ ବି ସେମିତି ଅଛି। ସୁଗୁଣଟିଏ ଦେଖିଲେ ନିଷ୍କପଟ ଓ ଉଦାର ହୃଦୟରେ ପ୍ରଶଂସା କରିବା। ଯେଉଁ ମନରେ ମନ୍ଦ ଗୁଣ ବସା ବାନ୍ଧି ପାରୁଛି, ସେଇ ମନରେ କ'ଣ ଭଲ ଗୁଣ ବସା ବାନ୍ଧି ପାରିବନି? ଆମେ କ'ଣ ଜନ୍ମରୁ ପରନିନ୍ଦା କରି ଆସିଛେ? ଯଦି ପରିବେଶ ପରିସ୍ଥିତିରେ ପଡ଼ି ଏଇ ଗୁଣଟି ଆମ ଭିତରେ ବସା ବାନ୍ଧି ଯାଇଛି, ତେବେ ଟିକିଏ ଚେଷ୍ଟା କଲେ ତ ଦୂରେଇ ଯିବ। ଆମେ ଯେଉଁ ଆଖିରେ ଅନ୍ୟର ଦୁର୍ଗୁଣ ଦେଖୁଛେ, ସେଇ ଆଖିରେ ବି ସୁଗୁଣ ଦେଖିପାରିବା। ଯେଉଁ ମନରେ ମନ୍ଦ ଚିନ୍ତା କରୁଛେ, ସେହି ମନରେ ବି ଭଲ କଥା ଭାବିପାରିବା। ତୁଣ୍ଡରେ ପରଚର୍ଚ୍ଚା ବଦଳରେ ଅନ୍ୟର ପ୍ରଶଂସା ବି କରିପାରିବା। ଏଥିପାଇଁ ଲୋଡ଼ା ନିଜର ଆନ୍ତରିକ ଉଦ୍ୟମ। ପ୍ରତିଦିନ ଅନ୍ତତଃ ଗୋଟିଏ ଘଣ୍ଟା ପାଇଁ ନିଜର ଦୁର୍ଗୁଣ ଓ ଅନ୍ୟମାନଙ୍କର ସୁଗୁଣକୁ ଦେଖିବା। ସେହି ସମୟ କ୍ରମଶଃ ବଢ଼ି ବଢ଼ି ଗୋଟିଏ ସପ୍ତାହରେ ପହଞ୍ଚିବ। ଏହାଦ୍ୱାରା ପରନିନ୍ଦାରୁ ଆମେ ସମ୍ପୂର୍ଣ୍ଣ ମୁକୁଳି ପାରିବା। ଜାଣତରେ ହେଉ ବା ଅଜାଣତରେ ଯଦି ପରନିନ୍ଦା କରିଛ ବୋଲି ଚେତା ଆସୁଛି, ତେବେ ଏଇ ଭୁଲ ପାଇଁ ଭଗବାନଙ୍କ ନିକଟରେ କ୍ଷମା ମାଗିବା। ଏମିତି ବାରମ୍ବାର ହେବା ଦ୍ୱାରା ଆମେ ପରନିନ୍ଦାରୁ ମଧ୍ୟ ଦୂରେଇ ପାରିବା। ଯେଉଁଦିନ ନିନ୍ଦାର ଆଙ୍ଗୁଳି ଅନ୍ୟ ଆଡ଼କୁ ନିର୍ଦ୍ଦେଶିତ ନ ହେଇ ନିଜ ଆଡ଼କୁ ଦର୍ଶାଉଥିବ, ସେଦିନ ଜୀବନ ଉପବନରେ ପାରିଜାତ ମହକ ପ୍ରସରିତ ହେବ। ପରନିନ୍ଦା ନୁହେଁ, ଜୀବନର ପରମ ପ୍ରିୟ ପରମାତ୍ମାଙ୍କ ଆଡ଼କୁ ମୁହାଁଇବା। ପରନିନ୍ଦାରୁ ଦୂରେଇ ରହିବାକୁ ଜୀବନର ଗୋଟିଏ ବ୍ରତ ବୋଲି ଭାବିନେବା। ଭଗବାନ ଗୀତାରେ ଅର୍ଜୁନକୁ କହିଛନ୍ତି, ପରନିନ୍ଦା କରୁଥିବା ଲୋକ ମୋତେ ପ୍ରାପ୍ତ ହୋଇପାରେ ନାହିଁ।